ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୀର୍ଘ 22 ବର୍ଷ ହେଲା ଜନସାଧାରଣ ପାଇଁ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ କରୁଛନ୍ତି, ତତ୍ସହିତ ଆମେ ଦୀର୍ଘ 15 ବର୍ଷ ହେଲା ଏଠି ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ଜିତିକି ଆସୁଛୁ। ଲୋକଙ୍କ ପାଖରେ 24 ଘଣ୍ଟା ଆମେ ସେବା ଯୋଗାଉଛୁ। ରାତି ଅଧାରେ ଆମକୁ ମଧ୍ୟ ଫୋନ୍ କଲେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କ ଇନ୍ଦିରାବାସ ହଉ, ଭତ୍ତା ହଉ, ପାଇଖାନା ହଉ କି ଡେଭଲପମେଣ୍ଟାଲ ୱାର୍କ ହଉ, ସରକାରର ଯେଉଁ ଯୋଜନା ଗୁଡ଼ିକ ଅଛି ଆମେ ଦିନ ରାତି ତାକୁ ଏକ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆମ ଗୁଜୁତଡ଼ା ଗ୍ରାମ ପଞ୍ଚାୟତରେ ଆପଣମାନେ ଶୁଣିଥିବେ, ଦୀର୍ଘ ବର୍ଷର ଯେଉଁ ଗୋଟେ ସ୍ୱପ୍ନ ଥିଲା, ମାନ୍ୟବର ବିଧାୟକ ଆସିବା ଦିନଠୁ ଗୁଜୁତଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମ ଥର କରି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅନୁମୋଦନ ହେଇକି ସରକାର ପାଖରେ ପହଞ୍ଚିଛି, ସେଇଟା ମଧ୍ୟ ସରକାର ଅନୁମୋଦନ ହେଇକି ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ରେ ଅଛି। ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ସେଇଟା ଫାଉଣ୍ଡେସନ ଅଫ୍ ଷ୍ଟୋନ୍ ହେଇପାରିନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଗୁଜୁତଡ଼ା ଗ୍ରାମ ପଞ୍ଚାୟତର ଆଖପାଖ ଯେଉଁ ପଞ୍ଚାୟତ ଗୁଡ଼ିକର ଯେଉଁ ସମସ୍ୟା, ଚାଷୀମାନଙ୍କ ସମସ୍ୟା, ପଛାଲ ମହାଡ଼ିକ ସେଇଠାରେ ଯେଉଁ ବାରିକପୁର ନାଁରେ ନାମିତ ସେଇଟା, ସେ ଜାଗାରେ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ 5,76,00,000 ଟଙ୍କାର ଏକ ଚେକ୍ ଡ୍ୟାମ୍ ବ୍ୟବସ୍ଥା କରାଯାଇଛି, ଯେ ଆଜି ଗୁଜୁତଡ଼ାବାସୀ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉ। ଜିତିବା ତ ଅଛି, ଆମେ ଲୋକଙ୍କ ପାଖରେ ଅଛୁ। ଲୋକମାନେ ବହୁତ ବ୍ୟବଧାନରେ, ଗତଥର ଯେଉଁଭଳି ଆମେ 2400 ବ୍ୟବଧାନରେ ଜିତିଛୁ, ଆଶା ରଖିଛୁ ଗୁଜୁତଡ଼ାବାସୀମାନେ ନିଶ୍ଚିତ ତାଠୁ ଅଧିକ ଭୋଟ ବ୍ୟବଧାନରେ ଜିତେଇବେ। ଗତଥର ବି ଥିଲି, ମାନେ ବିପୁଳ ସଂଖ୍ୟାରେ ବି ଆମେ ଜିତିଥିଲୁ, ଏବେ ମଧ୍ୟ ଲୋକାଇ ସହିତ ଆମେ ଅଛୁ, ବିପୁଳ ସଂଖ୍ୟାରେ ଜିତିବୁ ବୋଲି ଆମେ ଆଶା ବି ରଖିଛୁ। ଆଉ ୱାର୍ଡ଼ରେ ଯେଉଁଭଳି କାମ ଚାଲିଛି ବହୁତ ଭଲ ଭାବେ ଚାଲିଛି, ମୋର ମିରପାଟନା ସ୍କୁଲ କାମ ପ୍ଲସ୍ ଆମର ଅନୁଷ୍ଠାନ କାମ, ରାସ୍ତାଘାଟ ସବୁ ଆମେ ଲୋକାଇ ଏଥିରେ ଆମେ ସବୁ ଭଲ ଭଲରେ କାମ ପାଇଛୁ, ଇନ୍ଦିରାବାସ ମଧ୍ୟ ପାଇଛୁ। କୌଣସି ପଞ୍ଚାୟତ ଯେତିକି ଇନ୍ଦିରାବାସ ପାଇଛି ଆମ ଦଳଟା ପଞ୍ଚାୟତ, କୌଣସି ପଞ୍ଚାୟତ ବି ପାଇନାହିଁ। ସେଇଥିପାଇଁ ଆମେ ଏବେ ବି ଲୋକାଇ ସହିତ ସମର୍ଥିତ ଅଛୁ।